ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ଈଶ୍ୱର ଆପଣମାନଙ୍କର ସମସ୍ତ ଆଶା ଏବଂ ଅଭିଳାଷକୁ ପୂରଣ କରନ୍ତୁ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଗତକାଲି ଡିଏସ୍ଇ ୱେବସାଇଟ୍ରେ ଟିଜିଟି ଆର୍ଟ୍ସର ସ୍କୋର କାର୍ଡ଼ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଏଲିଜିବଲ୍ କ୍ୟାଣ୍ଡିଡେଟ୍ମାନଙ୍କର ଲିଷ୍ଟ ଉପଲବ୍ଧ ହୋଇଯାଇଛି। ସମସ୍ତ ଟିଜିଟି ଆର୍ଟ୍ସ ଆଶାୟୀମାନେ ସେମାନେ ସେମାନଙ୍କର ସ୍କୋର କାର୍ଡ଼ ଦେଖି ସାରିବେଣି ଏବଂ ଯେଉଁମାନଙ୍କର ଆଜି ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି, ମୁଁ ଆଶା କରେ ସେମାନେ ସମସ୍ତ ଡକୁମେଣ୍ଟ ସହିତ, ଉପଯୁକ୍ତ ଡକୁମେଣ୍ଟ ସହିତ ସେମାନେ ଉପଯୁକ୍ତ ସ୍ଥାନରେ ପହଞ୍ଚି ସାରିବେଣି। ଏବଂ କେଉଁ କେଉଁ ଉପାୟରେ ଏବଂ କ'ଣ କଲେ ସାର୍ଟିଫିକେଟ୍ ଭେରିଫିକେସନ୍ ଦ୍ୱନ୍ଦ୍ୱରୁ ମୁକ୍ତ ହେବେ ବୋଲି ମୁଁ ସେ ବାବଦରେ ମୋ ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଅବଗତ କରାଇ ଦେଇଛି। ଆଶା କରେ ଆପଣମାନେ ସାର୍ଟିଫିକେଟ୍ ଭେରିଫିକେସନ୍ରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ମୋର ଆଶା। ଟିଜିଟି ଆର୍ଟ୍ସ ଆଶାୟୀମାନେ, ବହୁତ ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଘଟିଲା କାଲି। ସେମାନେ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିଲା, ଏ ବର୍ଷ ଟିଜିଟି ଆର୍ଟ୍ସ ସ୍କୋର କାର୍ଡ଼ ଆସିବ ନା ନାହିଁ? ବହୁତ ଆଶାୟୀମାନେ ମଧ୍ୟ ମୋତେ କମେଣ୍ଟ କରିଥିଲେ। ମୁଁ ସେମାନଙ୍କୁ କହିଥିଲି, ଗତକାଲି କହିଥିଲି ଯେ ମୋର ଭିଡ଼ିଓରେ ଆଜି ରାତି 10ଟା ଭିତରେ ଆପଣମାନେ ଡିଏସ୍ଇ ଅଫିସିଆଲ୍ ୱେବସାଇଟ୍ରେ ଆପଣମାନଙ୍କ ସ୍କୋର କାର୍ଡ଼ ପାଇଯିବେ। ସତକୁ ସତ ରାତି 10ଟା ଭିତରେ ସେମାନେ ସେମାନଙ୍କର ସ୍କୋର କାର୍ଡ଼ ପାଇଯାଇଛନ୍ତି। କିଛି ଆଶାୟୀ ମଧ୍ୟ କହିଥିଲେ, ଆପଣମାନେ ଖାଲି ଭିଡ଼ିଓ ପରେ ଭିଡ଼ିଓ କରୁଛନ୍ତି ନିଜର ଭ୍ୟୁ ବଢ଼ାଇବା ପାଇଁ, ଆପଣ ଖାଲି ମିଛରେ କହୁଛନ୍ତି ଆଜି ଆସିବ, କାଲି ଆସିବ, ଆଉ ସେ ଆସୁନାହିଁ। ମୁଁ ସେ ଆଶାୟୀମାନଙ୍କୁ କହିବି, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେବାକୁ ଚାହେଁ। କୌଣସି ଡହରା କିମ୍ବା ମିଛ ଇନଫର୍ମେସନ୍ ଦେବାକୁ ଚାହେଁନି, କାହିଁକିନା ମୁଁ ଚାହେଁ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସେମିତି ଯେପରି ଆପଣ ମୋତେ ଦେଇ ଆସୁଛନ୍ତି, ସେମିତି ପୂର୍ବ ଭଳି ବଜାୟ ରହୁ। ଭୁଲ ଇନଫର୍ମେସନ୍ ଦେଲେ ଆପଣମାନେ କେବେ ବି ମୋତେ ସପୋର୍ଟ କରିବେ ନାହିଁ, ଏଇଟା ମୁଁ ଭଲ ଭାବରେ ଜାଣେ। ତେଣୁ ମୁଁ ସବୁବେଳେ ସବୁବେଳେ ଚାହେଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ସଠିକ୍ ଇନଫର୍ମେସନ୍ ଏବଂ ଯାହା ପ୍ରମାଣ ସହିତ ଇନଫର୍ମେସନ୍ ଦେବାକୁ ଆପଣମାନଙ୍କୁ ପାଖରେ ମୁଁ ସବୁବେଳେ ଚେଷ୍ଟା କରୁଛି। ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ବହୁତ ସଂଖ୍ୟାରେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ପୁଣି ଥରେ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରିବି, ବର୍ତ୍ତମାନ ହିଁ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଏଜୁକେସନ୍ ରିଲେଟେଡ଼୍ ଯାହା ବି ଟେକ୍ନିକ୍ ଖବର ଏବଂ ଇନଫର୍ମେସନ୍ ଆଣିବି, ଆପଣମାନଙ୍କ ପାଖରେ ତାହା ଯଥାଶୀଘ୍ର ପହଞ୍ଚିଯିବ। ପ୍ରଥମେ ମୁଁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ଟିଜିଟି ପିସିଏମ୍ ଆଶାୟୀମାନେ ସାର୍ଟିଫିକେଟ୍ ଭେରିଫିକେସନ୍ କରିସାରିଛନ୍ତି, ସେମାନଙ୍କୁ ମୋ ତରଫରୁ ଅଲ୍ the best ଏବଂ ଶୁଭେଚ୍ଛା ଏବଂ ଶୁଭକାମନା। ଏବଂ ଗତକାଲି ଯେଉଁ ସିବିଜେଡ଼୍ର ଆଶାୟୀମାନେ ସାର୍ଟିଫିକେଟ୍ ଭେରିଫିକେସନ୍ କରିକି ଆସିଲେ, ସେମାନଙ୍କୁ ମଧ୍ୟ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଆଜି ତଥା 21, 22 ଏବଂ 23 ତାରିଖ 3 ଦିନ ଧରି ଯେଉଁ ଟିଜିଟି ଆର୍ଟ୍ସ ଆଶାୟୀମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଏଲିଜିବଲ୍ ହେଇଛନ୍ତି, ସେମାନଙ୍କୁ ମଧ୍ୟ ମୋ ତରଫରୁ ଅଲ୍ the best. ସେମାନେ ଭଲ ଏବଂ ଭଲରେ ଏବଂ ସୁରକ୍ଷିତ ଭାବରେ ସେମାନଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ କରିକି ଫେରନ୍ତୁ ବୋଲି ମୋର ଆଶା। ଆଉ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଯେଉଁମାନଙ୍କର ନାମ ସାର୍ଟିଫିକେଟ୍ ଭେରିଫିକେସନ୍ ଲିଷ୍ଟ ନାହିଁ, ସେମାନଙ୍କ ପାଇଁ ମୁଁ ପଦିଏ କଥା କହିବି। ବନ୍ଧୁମାନେ, ଆପଣମାନଙ୍କ ଭିତରେ ସେ କେପାବିଲିଟି, ଏବିଲିଟି ଅଛି, ହୁଏତ ଭାଗ୍ୟ ଆପଣଙ୍କ ସାଥ ଦେଇନି। ଆପଣମାନେ କଣ୍ଟ୍ରାକ୍ଚୁଆଲ୍ ଟିଚର୍ 2021ରେ ବିଫଳ ହେଇଛନ୍ତି, କିନ୍ତୁ ମହାପୁରୁଷମାନେ କହିଛନ୍ତି, "Failure is the pillar of success." ବନ୍ଧୁମାନେ, ଆପଣମାନେ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ନିଜ ମନକୁ ଷ୍ଟ୍ରଙ୍ଗ କରନ୍ତୁ। ଆପଣମାନଙ୍କର ଏଇଟା ପ୍ରଥମ ପରୀକ୍ଷା ନୁହେଁ, ଆପଣମାନଙ୍କ ଆଗକୁ ବହୁତ ବଡ଼ ବଡ଼ ପରୀକ୍ଷା ଆସୁଛି। ଆପଣମାନେ ସେଥିରେ ନିଶ୍ଚିତ ସଫଳ ହେବେ। ଆପଣମାନେ ୟାଠାରୁ ବଡ଼ ବଡ଼ ଚାକିରି ମଧ୍ୟ କରିବେ। ଆପଣମାନେ ଖାଲି ନିଜକୁ କଣ୍ଟ୍ରୋଲ କରନ୍ତୁ, ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ ଏବଂ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ଯେ ନିଜକୁ ଷ୍ଟ୍ରଙ୍ଗ କରିছে, ସେ ବହୁତ ଆଗକୁ ଯାଇଛି। ଦେଖିବେ, ଆପଣ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ ଏବଂ ଆପଣଙ୍କର ପରବର୍ତ୍ତୀ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଆଗକୁ ବହୁତ ଏକ୍ଜାମ୍ ଆସିଛି। ଏ ବହୁତ ଯଥାଶୀଘ୍ର ଡିସେମ୍ବର ଶେଷ କିମ୍ବା ଇଲେକ୍ସନ୍ ପରେ ପରେ ମାର୍ଚ୍ଚ ମାସ ଆଦର୍ଶ ବିଦ୍ୟାଳୟର ନୋଟିଫିକେସନ୍ ଆପଣମାନେ ପାଇଯିବେ। ତା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆପଣମାନେ ଦେଖିବେ, ନିଶ୍ଚିତ ସଫଳ ହେବେ, କାହିଁକିନା ଆପଣମାନଙ୍କ ପାଖରେ ସେ ସଫଳ ହେବା ପାଇଁ ସେ ସବୁ କ୍ୱାଲିଟି ଅଛି ଏବଂ ଏବିଲିଟି ଅଛି ବୋଲି ଆପଣମାନେ ଏପର୍ଯ୍ୟନ୍ତ ଆସିପାରିଛନ୍ତି। ସେ ବନ୍ଧୁମାନଙ୍କୁ ମୁଁ ପୁଣି ଥରେ ରିକ୍ୱେଷ୍ଟ କରିବି, ଆପଣମାନେ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ଆପଣମାନେ ବ୍ୟତିବ୍ରସ୍ତ ହୁଅନ୍ତୁ ନାହିଁ, କାହିଁକିନା ଆପଣ ଯଦି ପୂର୍ବ କଥାକୁ ଭାବିବେ, ତାହେଲେ ବର୍ତ୍ତମାନର ସବୁ ଜିନିଷ ଗଡ଼ବଡ଼ ହେଇଯିବ। ସେଥିପାଇଁ ନିଜକୁ କଣ୍ଟ୍ରୋଲ କରନ୍ତୁ, ନିଜ ମନକୁ କଣ୍ଟ୍ରୋଲ କରନ୍ତୁ ବନ୍ଧୁମାନେ। ଦେଖିବେ, ନିଶ୍ଚିତ ଆପଣ ଦିନେ ସଫଳ ପୁରୁଷ ହେଇପାରିବେ ଏବଂ ସଫଳ ମଣିଷ ହେଇପାରିବେ ବୋଲି ମୋର ଆଶା। ପୁଣି ଥରେ ଆପଣମାନଙ୍କୁ ଅବଗତ କରାଇ ଦେବାକୁ ଚାହେଁ ଯେ ଆପଣମାନେ ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯେଉଁ ଆଶାୟୀମାନେ ଏଲିଜିବୁଲ୍ ହେଇଛନ୍ତି, ସେ PCM ହେଉ କି CBZ ହେଉ, TGT arts ହେଉ, ମୁଁ ମୋର ୟା ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ପୁରା ସେଫ୍ ସ୍କୋର୍, କେତେ କଟ୍ ଅଫ୍ ଯିବ କ୍ୟାଟେଗୋରୀ ୱାଇଜ୍, ପୁରା ସେଫ୍ ସ୍କୋର୍ ଆପଣମାନଙ୍କୁ ଜଣାଇଦେବି। ମୋର ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ପୁରା କହିଦେବି ଯେ ଆପଣଙ୍କ ସିଲେକ୍ସନ୍ ପାଇଁ କେତେ ମାର୍କ ରଖିଲେ ବା କେତେ ରଖିଲେ ଆପଣମାନେ ପୁରା ଆପଣମାନଙ୍କ ଯେଉଁ ସ୍ୱପ୍ନ ଥିଲା, ସରକାରୀ ଉଚ୍ଚ ବିଦ୍ୟାଳୟ ଜଣେ ଜଣେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ହେବେ, ଆପଣମାନଙ୍କର ସେ ସ୍ୱପ୍ନ ପୂରଣ ହେଇପାରିବ। ମୁଁ ସେ ବାବଦରେ ଗୋଟିଏ ଭିଡ଼ିଓ ଆଜି କି ଆଜି ହେଉ କି କାଲି ହେଉ ଛାଡ଼ିବି। ତା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିବି, ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ କଞ୍ଜୁସ୍ କରୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆପଣମାନଙ୍କ ପାଖରେ ମୋର ସମସ୍ତ ଭିଡ଼ିଓ ଯଥାଶୀଘ୍ର ପହଞ୍ଚି ପାରିବ। ଆପଣମାନଙ୍କୁ ପୁଣି ଥରେ କହିବି, ଆପଣମାନେ ମୋତେ ଯେମିତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦେଉଛନ୍ତି, ଆପଣମାନଙ୍କର ସେଇ ଭଲ ପାଇବା, ସ୍ନେହ ଏବଂ ଶ୍ରଦ୍ଧା ମୋ ପ୍ରତି ବଜାୟ ରଖନ୍ତୁ। ରହିଲି, ପୁଣି ଦେଖା ହେବ ମୋର ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର।